ଦିଲ୍ଲୀକୁ ପଛରେ ପକାଇ ଆଗରେ ବାବର। ପୁଣି ଦିନିକିଆରେ ଏକ ନମ୍ବର ବ୍ୟାଟର ହେଲେ ଏହି ପାକ୍ କ୍ରିକେଟର। ଗିଲ୍ଙ୍କ ପାଖରେ ରହିଛି 810 ପଏଣ୍ଟ। ପୁଣି ଥରେ ଦିନିକିଆରେ ଏକ ନମ୍ବର ବ୍ୟାଟର ହେଲେ ବାବର। ଶୁଭମନ ଗିଲ୍ଙ୍କୁ ପଛରେ ପକାଇ ଏକ ନମ୍ବର ହୋଇଛନ୍ତି ବାବର ଆଜମ। ବିଶ୍ୱକପ୍ ବେଳେ ଗତ ନଭେମ୍ବର ମାସରେ ଗିଲ୍ ବାବରଙ୍କୁ ପଛରେ ପକାଇ ଆଇସିସି ରାଙ୍କିଙ୍ଗରେ ଏକ ନମ୍ବର ସ୍ଥାନରେ ପହଞ୍ଚିଥିଲେ। ଗିଲ୍ଙ୍କ ପାଖରେ 810 ପଏଣ୍ଟ ରହିଛି। ସେହିପରି ବାବର 824 ପଏଣ୍ଟ ସହ ଏକ ନମ୍ବରରେ ରହିଛନ୍ତି। ଗିଲ୍ଙ୍କ ପଛକୁ ବିରାଟ ଓ ରୋହିତ ଶର୍ମା ଯଥାକ୍ରମେ 3 ଏବଂ 4 ନମ୍ବର ସ୍ଥାନରେ ଅଛନ୍ତି। ପଞ୍ଚମ ସ୍ଥାନରେ ଡେଭିଡ୍ ୱାର୍ଣ୍ଣର, ଷଷ୍ଠରେ ଡାରେଲ୍ ମିଚେଲ, ସପ୍ତମରେ ହ୍ୟାରି ଟେକ୍ଟର, ଅଷ୍ଟମରେ ରସି ଭାନ୍ ଡେର୍ ଡୁସେନ୍, ନବମରେ ଡାଭିଡ୍ ମଲାନ ଓ ଦଶମରେ ହେନ୍ରିଚ୍ କ୍ଲାସେନ୍ ରହିଛନ୍ତି। ସେହିପରି ଦିନିକିଆ ବୋଲିଂରେ ଟପ୍ ୱାନ୍ରେ କେଶବ ମହାରାଜ ଓ ଦ୍ୱିତୀୟରେ ଜୋସ୍ ହଜଲଉଡ୍ ରହିଛନ୍ତି। ମହମ୍ମଦ ସିରାଜ ପୂର୍ବ ଭଳି 3ରେ ଅଛନ୍ତି। ବୁମ୍ରା 5 ଓ କୁଲଦୀପ 8 ନମ୍ବରରେ ଅଛନ୍ତି। ଟି ଟ୍ୱେଣ୍ଟିରେ ସୂର୍ଯ୍ୟ କୁମାର ଯାଦବ ପୂର୍ବ ଭଳି ନମ୍ବର 1 ସ୍ଥାନରେ ନିଜକୁ ମଜବୁତ କରି ରଖିଛନ୍ତି। କିନ୍ତୁ ବୋଲିଂ ର୍ୟାଙ୍କିଙ୍ଗର 1 ନମ୍ବର ସ୍ଥାନରେ ଥିବା ଭାରତର ରବି ବିଷ୍ଣୋଇଙ୍କୁ ପଛରେ ପକାଇ ଇଂଲଣ୍ଡର ଆଦିଲ ରସିଦ ଟି ଟ୍ୱେଣ୍ଟି ବୋଲିଂ ର୍ୟାଙ୍କିଙ୍ଗର 1 ନମ୍ବର ସ୍ଥାନ ଦଖଲ କରିଛନ୍ତି। ଇଂଲଣ୍ଡର ଦ୍ୱିତୀୟ ବୋଲର ଭାବେ ରସିଦ ଆଇସିସି ଟି ଟ୍ୱେଣ୍ଟି ର୍ୟାଙ୍କିଙ୍ଗରେ 1 ନମ୍ବର ସ୍ଥାନ ଦଖଲ କରିଛନ୍ତି। ପୂର୍ବରୁ କେବଳ ଗ୍ରେନ୍ ସ୍ୱାନ୍ ଏପରି କୀର୍ତ୍ତିମାନ ହାସଲ କରିଥିଲେ। ଦକ୍ଷିଣ ଆଫ୍ରିକା ସହ ଦିନିକିଆ ସିରିଜ୍ରେ ଗିଲ୍ ଖେଳୁନାହାନ୍ତି, ତେଣୁ ତାଙ୍କୁ 16 ପଏଣ୍ଟ ହରାଇବାକୁ ପଡ଼ିଛି। ସେ 16 ପଏଣ୍ଟ ହରାଇବାରୁ ବାବର ତାଙ୍କ ଉପରକୁ ଚାଲିଯାଇଛନ୍ତି। ରିପୋର୍ଟ ରାଇଜିଂ ଓଡ଼ିଶା।